ଆସିଛି ମେଘ ଭୁଲି ତାରାଗ ଏ ଧରା ପୃଷ୍ଠକୁ ଆଜି। ହସିବ ଧରଣୀ ହସିବ ବନାନୀ ଫୁଲ ବି ହସୁଛି ଆଜି। ଫୁଲ ବି ହସୁଛି ଆଜି। ଶୁଖିଲା ଡାଳରେ କଅଁଳେ ପତର ମହୁମାଛି ଦିଏ ହସି। ଚଷା ଭାଇ ଆମ କ୍ଷେତକୁ ଯାଏ ତ ଅଣ୍ଟାରେ ଗାମୁଛା ଖୋସି। ଅଣ୍ଟାରେ ଗାମୁଛା ଖୋସି। ସାଧବ ବହୁତ ଘୁରି ବୁଲୁଥାଏ ଅଗଣାରେ ମୋର ଆସି। କୁନି ପୁଅ ଆମ ତାକୁ ଦେଖି ପୁଣି ହୁଅଇ ଅନେକ ଖୁସି। ହୁଅଇ ଅନେକ ଖୁସି। ଟୁପୁରୁ ଟୁପୁରୁ ମେଘ ବରଷାରେ ଯାଏ କାଗଜ ଡଙ୍ଗାଟି ଭାସି। ଆହା କି ଆନନ୍ଦ ମିଳଇ ସେଥିରୁ ଆହା କି ଆନନ୍ଦ ମିଳଇ ସେଥିରୁ। ପିଲାବେଳ କଥା ମନେ ପଡ଼େ କାହିଁ ଆସି। ପିଲାବେଳ କଥା ମନେ ପଡ଼େ କାହିଁ ଆସି। ଋତୁରାଜ ଶେତ ଶ୍ରାବଣର ବର୍ଷା ଝରାଏ ଆକାଶ ଧାରା। ଇଚ୍ଛା ହୁଏ କାହିଁ ଭିଜିବାକୁ ମୋର ତା ସାଥିରେ ଦିନ ସାରା। ତା ସାଥିରେ ଦିନ ସାରା।